ପୋଷ୍ଟ। ନମସ୍କାର, ବିରଜା ଟିଭିକୁ ସ୍ୱାଗତ କରୁଛି। ଦେଶରେ 24 ଘଣ୍ଟାରେ ବାହାରିଲେ 27 ହଜାରରୁ ଅଧିକ କରୋନା ପଜିଟିଭ। ନୂଆଦିଲ୍ଲୀ, ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ନେଉନାହିଁ। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରମଣଙ୍କ ସଂଖ୍ୟା 2 ଲକ୍ଷ। ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 50 ହଜାର ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 30 ହଜାରରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 219 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 27,254 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 200 ଟପିଛି। 24 ଘଣ୍ଟାରେ ମଧ୍ୟରେ 219 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଅନେକ ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3 କୋଟି 32 ଲକ୍ଷ 64 ହଜାର 175ରେ ପହଞ୍ଚିଛି। ଏତଦ୍ ବ୍ୟତୀତ ମୃତ୍ୟୁ ସଂଖ୍ୟା 4 ଲକ୍ଷ 42 ହଜାର 874ରେ ପହଞ୍ଚିଛି। ଏବେ ଦେଶରେ 37,426 ସକ୍ରିୟ ମାମଲା ରହିଛି। ସେହିପରି 32 ଲକ୍ଷ 44 ହଜାର 70 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Thank you.